ଗରମ ଯେଉଁ ଭଳିଆ ପ୍ରବଳ ହେଉଛି, ଭାବିଲି ଆଜି ଗ୍ରୀଷ୍ମ ଋତୁର ରାଜାର ଫଳକୁ ନେଇ ଆସିବି। ତ ମାର୍କେଟ ଗଲି ଆଉ ମିଠା ମିଠା ଆମ୍ବ ଧରିକି ପଳେଇ ଆସିଲି। ତାକୁ ଭଲ ଭାବରେ ଧୋଇଦେଲି। ଧୋଇଲା ପରେ ତାକୁ ଟିକେ କଟ୍ କରିଦେଲି। ଟିକେ ଷ୍ଟାଇଲ୍ ଭାବରେ କଟ୍ କରୁଛି ମ, ଯେମିତି ଟିଭିରେ ଆଡ଼ଭର୍ଟାଇଜ୍ରେ ଦେଖାଏନି। ମୋ ଦ୍ୱାରା ହେଇଗଲା। ଆରେ, ଆପଣ ବି କରିପାରିବେ, କିଛି ହାର୍ଡ଼ କାମ ନାହିଁ। ତ ତାକୁ ଭଲ ଭାବରେ କାଟିକି ମିକ୍ସ ଗ୍ରାଇଣ୍ଡରରେ ପକାଇଦେଲି। ତାକୁ ଜୁସ୍ ଗ୍ରାଇଣ୍ଡରରେ ପକାଇଲା ପରେ ସବୁ ଆମ୍ବକୁ ଏମିତି ଆମେ ଛୋଟ ଛୋଟ କଟ୍ କରିକି ମିକ୍ସ ଗ୍ରାଇଣ୍ଡରରେ ପକାଇଦେବା। ପକାଇ ସାରିଲା ପରେ ଆପଣଙ୍କୁ ଯେତିକି ମାତ୍ରାରେ ମିଠାର ଆବଶ୍ୟକତା ଥିବ, ସେତିକି ମାତ୍ରାରେ ଆପଣ ଚିନି ଆଡ଼୍ କରିଦେବେ। ଚିନି ଆଡ଼୍ କରିସାରିଲା ପରେ ଆପଣ ଥଣ୍ଡା ପାଣି କିମ୍ବା ବରଫ ନେଇପାରିବେ, କାରଣ ବହୁତ ଥିକ୍ ହେଇଯାଏ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖିପାରୁଛନ୍ତି ଆପଣ, କ୍ୱାଣ୍ଟିଟି କେତେ ବେଶୀ ଅଛି। ତ ଆପଣମାନେ ବି ଘରେ ଟ୍ରାଏ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ତ ରହିଲି, ଜୟ ଜଗନ୍ନାଥ।